हेलो फ्रेंड गुड मॉर्निंग। आज मत सज धज देखुं रिजन हूँ आज मो सांगर एंगेजमेंट अच्छी घरे से सज हो बसिकी खराब अवस्था अच्छी तो देखे पारिनी तो आमर मेकअप आर्टिस्ट आसचंदी सजेया अनै दे टे तो सुस्मिता मो माने कौन कहलु वीडियो रे गोटे कॉमेडियन हो। हां हां ने कॉमेडियन हां न तो गड़े हां हला कोडा लगे एडा लगे लगा ताको टिके सजबाज करदू तापरे देखा हवा सब मंदिर रे अच्छी स्वप्नेश्वर मंदिर रे आसी टिके भोजी खाई के जानतु आशीर्वाद करंतु ए रो ए कलरटा लगा समस्त रेडी हो सारे कन्या भी रेडी कन्यार भौणी भी रेडी ये मेकअप आर्टिस्ट कन्या रेडी कन्या भौणी भी रेडी मेकअप आर्टिस्ट बर्तमान निज मेकअप नौ मत चिठी देखी किए फोन कर ये कुन्नी झेड़े बही मो वीडियो को टिके अना रे मो वीडियो को टिके अना मते किए टिके दया कर दीप्ति जलखिया चलती किसी खाई आसी ना बढ़िया लगे फटोरे हरी जलू से गोटे आम हिरोइन सजा लोरा को फोन कर आसो से कहूँ सीआरबी आस सीआरबी तू नबाक आस भाई खसी गले पे तेरा तू टेकी धरबी पैंट देबी पैंट से साथ हमर आउ जने मेंबर्स आछचंदी टू चली छी केमिति पेंगुइन को भलिया तू जानी नु तू छोट हो गलु तो गोड़ छोट हो गला बोधे दौड़ी गया 12 रे कहूँ अध घंटा कहीकि तो एमती कोरोना कौन भी इग्नोर कला भाया पलाऊ हे भाई तू मो सहित के दिन पर देखा भल अच्छी ये हमर गोटे नुआ फ्रेंड गेलु केते दिन पर देखा हिची हां हां कट गई अरे सुस्मिता कोड़े वाला तू तले तू तले पहुंच जाइछु या मोर सुंदरी अप्सरी तू केन देखा होछु कहलु गोटे नेत्री भलिया नेती भलिया ये लोरा हां देखु ना पूरा नेता भलिया गोटे देखा जाउनी मते नेत्री कर से मु जानी पारुनी माने एंगेजमेंट ता कहार हो लोरा तो कान फुल देखि मते लागु मो कान हुगुली जीवो ए पर्यंत जे कान कोणा होनी भाई केते हेवी हेवी पिंधु जुरे तू सोल्लो टिके ये कर दो अरे मो कान कोणा नहीं जन छु नहीं कोणा नहीं आउ केमिति अटिके छी गोल्ड इयरिंग पसंद पसंद सोल्लो दे दबो देखिबो जो चौदे जो आइया दो ना हां हाथ दे ये कर दो माई कर तो चली छी सरुनी आउ घरटा कौन को भीतर अच्छी ना कौन जानी पार गंध नुह बासना बासना जति पका सब
ପକାଅ ଟିକେ ଆଉ ନହେଲେ ପୁଅ ଘର ବାଲା ବାସୁଥିବେ ତମେ ବାସ୍ନା ହବନି। ଭଲ ଲାଗୁନି ଭଲ ଲାଗୁନି କାଜଲ ଲଗେଇଛି ସିଏ ଯେହେତୁ ବ୍ରାଇଡ୍ ତାକୁ କ'ଣ କେମିତି ଲାଗୁଛି ପଚାର ଆବେ ଭଲ ଦେଖା ହଉଛି ବେ। ତାଡ଼କା ଶୁଣିର ସାନ ଭଉଣୀ ଦେଖ, ତାଡ଼କା ଶୁଣିର ନାକ କାଟିଥିଲା, ତୋର ଦାନ୍ତ କଟିବ। ଦାନ୍ତିରିଟା ଲରା ଏ ଦୀପ୍ତି ଆମ ଲରାଟା ଦାନ୍ତିରିଟା ହେଇଗଲା ନୁହଁ, ସବୁ ଠିକ ହେଲା ଯେ ଦାନ୍ତ ବାହାରି ପଡ଼ିଲା। ଏଇଟା ଆଜିକାଲି ଫ୍ୟାସନ୍ ହେଇଗଲାଣି ଫ୍ୟାସନ୍ ଜାଣିନି ଷ୍ଟାଇଲ୍ ଛୋଟରୁ ଷ୍ଟାଇଲ୍ ଯୋଉମାନେ ଗୋଡ଼ା ହାତ ଦେଇଛନ୍ତି ଆଉ କ'ଣ କହିଲୁ କର୍ମ କରିବାକୁ ଦେଇଛନ୍ତି ସେ ଆମେ ବହୁତ ଲକି। ଯୋଉମାନଙ୍କର ଗୋଡ଼ା ହାତ ଆଖି ନେଇ ଭାବିଲୁ ସେ କେମିତି ବହୁତ କଷ୍ଟ ନା ତାକୁ ଆମେ ଦେଖିଲେ। ଏ ଦୀପ୍ତି ଇଏ କ'ଣ ଭାଷଣ ଦେଲାଣି ବେ? ମାମା ଜାଣି ଦୀପ୍ତି ମତେ ଏକୁଟିଆ କରେ ନା, ମୁଁ ତା କଥାରେ ପାରିବିନି, ତୁ ଜାଣିଛୁ। ତାକୁ ତୁ ତ କିଛି ନ କହିବୁ ଚୁପି ବହୁତ କିଛି କହିଦେଲାଣି। ଯାହା କହ ଲରାର କାନ ଫୁଲଟା ମାନିବାକୁ ପଡିବ। ଯାଉ ଆପଣ ଫଟୋ ଉଠେଇବା ଚାଲ ଚାଲ କେତେବେଳେ ଉଠେଇବି ଆମର ୟୁଟ୍ୟୁବ ଚାଲିଛି। ସିଲାକୁ ଦେଖ ଷ୍ଟଲ୍ ତ ମୁଁ ରଖି ଦେଇଥିବି ଆଇ ଡୋଣ୍ଟ ନୋ କୋଉ ଷ୍ଟଲ୍ ଏଇଟା ବେ ଚାଲ ପୁରେଇ ଦଉନୁ ତାର ୟୁଟ୍ୟୁବ ଚାଲିଛି ଆଉ ସ୍ୱାମୀ ସହିତ କଥା ହଉଛି। ଏଇ, ଏତେ ପ୍ରେମ ଘରେ ପ୍ରେମ ଯିବାଟି 4ଟା ବେଳେ 5ଟା ବେଳେ ହ୍ୟାଲୋ ଛୁରୀ ପଡୁଛି ତାର। ହ୍ୟାଲୋ 5ଟା ବେଳେ ଯିବାଟି ବାସ୍ ଲୋରା ତ ଜାଗା ସେଇଠି। ପକେଇବି ଯା। ଆକ୍ଚୁଆଲି କାଲି ମୋ ଗୋଡ଼ ତଳେ। ମନ ପକେଇବି ନଥିଲା ଜାଣିପାରୁନୁ ବୋଧେ ମୁଁ କୋଉ ଘରର ଝିଅ କଣ ତଥାପି ଦିଟା ତୁ ଜାଣିପାରୁନୁ ମୋ ଘରର ଝିଅ। ଜାଣିବୁ ଯେ ସିଂ ସିଂ ହଁ ଚାଲ ଯିବା ତଳକୁ ଏଇ ଚାଲ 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 ରେ ଆମେ ସମସ୍ତେ ଚାଲିଲୁ ମନ୍ଦିର ବେଢ଼ାକୁ। ଯିଏ ଏଙ୍ଗେଜମେଣ୍ଟ କରିବ ସିଏ ହିଁ ଯାଇକି କାମ କରିବ। ହଉ ଚାଲ ତମେ ଆଗୁଆ ଚାଲ, ତାପରେ ଆମେ ଯାଉଛୁ ତମ ପଛେ ପଛେ। ଦିଏ ମାରି ଚାଉଳ ଚାଲ ଚାଲ ଫେରିବିନି ନାଇଁ ଫଟୋ ସୁଟ୍ ଏଠି ଚାଲିଛି। ନହେଲେ ପଇସା ଆଡକୁ ଗଲେ ଟିକେଟ କରିବି ଆଡକୁ ଆସିବ ନା ନା ଯା ନା ନହେଲେ ସେଠି ଆଉ ପଛ କମିଯିବ ନା ଗୋଟେ କ୍ୟାମେରା ଅଛି। ଏଇ ବା ତା ସ୍ୱାମୀ। ଆସିନି ଭେଟି ଆଇଲା ଲେଟ୍ ଏବେ କିଛି ଆମେ ତୋର ଏବେ 12ଟା ହଉଛି। ତତେ କହିଲି ଆଜି ଆମ ସାଙ୍ଗ ବେବିନା ଆମ ଗ୍ରହଣରେ ପହଞ୍ଚିଗଲେ କହୁନୁ ଭିଡ଼ିଓ କରୁଛୁ ବସିକି ନା ଆମର ଯେଉଁ ସାଙ୍ଗମାନେ ଆସିନାହାନ୍ତି ସେ ଭିଡ଼ିଓ ସବୁ ଦେଖିବା ମାମା ଟିକେ କରିଦେବୁ କହିଦେଲି ଆଉ କରୁଛି ବା ଅଛି ଆମର ଆଉ ଗୋଟେ ସାଙ୍ଗ ଆଉ ଇଏ ତାର କ୍ୟୁଟ୍ सा ଝିଅ। ଏଇ ମତେ ପଚାରୁଛୁ ତୁ କ'ଣ ନେଇକି ଆଇଛୁ କହିଲୁ? ଆମ ପାଇଁ ନେଇକି ଆସିବ ମୁଁ ତାକୁ ମେକଅପ୍ କରିବାକୁ ଆସିଛ ତମମାନେ ସବୁ ତମକୁ କ'ଣ ଦେଇଛି ଖାଇବାକୁ ସେଇଠି ପଚାରିବି ତୋ ଭାଉଜକୁ ଆମେ ପଚାରୁଛୁ ତୁ କ'ଣ ଖାଇବୁ ତମେ ବାହାରେ ଖାଇବୁ ବାହାରେ କାହିଁକି ତୁ ନେଇକି ଆସିବା କଥା। ଚାଲ ତମ କଚା ପଡ଼ିବ
ମତେ ନିଦ ଲାଗୁଛି। ବହୁତ ନିଦ ଲାଗୁଛି। ମେକଅପ୍ ତାର ସବୁ ଛାଡ଼ିଗଲାଣି। ସବୁ 9ଟା ବେଳୁ ମେକଅପ୍ ହେଇଛି, ତାର ସବୁ ମେକଅପ୍ ଛାଡ଼ିଗଲାଣି। ସନସ୍କ୍ରିନ୍ ଲଗେଇଛି। ଏଇଟା ତ ପୁରା ଜାଣୁଛୁ ସନସ୍କ୍ରିନ୍। ଭାତ ଖାଇବି, ଡାଲି ଭାତ 5ଟା ବେଳୁ ଖାଇବି। ଚିକେନ୍ ମନ୍ଦିର ଭିତରେ କଣ ସେ କେତେ ରୋଷେଇ କରିକି ଆଣିବା କଥା ନୁହଁ ଘରୁ। ବୁଝିକି ଆଜି ରୋଷେଇ କରିକି ଆଣି ଗେଞ୍ଜି ଦଉନ ପୁରା ଭିତରେ ପୁରୀ ଉଠେଇ ସାରେ ଅନାରେ ଟିକେ ଏଇ ଅନା ବି ଟିକେ ଅଞ୍ଚଳି ଦିଟା ବାଉରୁଣୀ ଭଳିଆ। ଫଟୋ ସେକ୍ସନ ଚାଲିଛି। କ୍ୟାମେରାମ୍ୟାନ୍ ଆମର ଅଲରାଉଣ୍ଡର ଗୁପୁ ଗୁପୁ ତୁ ଆମର ଅଲରାଉଣ୍ଡର ନୁହଁ। ତତେ କ୍ୟାମେରାମ୍ୟାନ୍ କରିଦେଲି। ମ୍ୟାଡାମଙ୍କର କି ପୋଜ। ଆରେ ପାଖରୁ ଉଠା ଫେସ୍ ଆଇଲା लो ସବିତାନି ଆଇଲା ସବିତାନି ଆଇଲା लो ସବିତାନି ଆଇଲା ହେଇ ହେଇ ଓ କି ପୋଜ। ସତରେ ବଢିଆ ହେଇଛି ଭଲ ଆସୁଛି ବେ। ଏମିତି କରନୁ କାନରେ ଧରନୁ ଝୁମକାଟା ଏମିତି ଗୋଟେ ଉଠେଇ ସାରୁ ଏମିତି ଗୋଟେ ଉଠେଇ ସାରୁ କ୍ୟାମେରା କ'ଣ କହିଲୁ ବର କନିଆ ଲୁଚି ଲୁଚିଙ୍କର ଦେଖାଉଛି। ଆଉ କିଛି ସମୟ ପରେ ଏଙ୍ଗେଜମେଣ୍ଟ ହବ। ଚାଲିଛି ବର କନିଆ ଆମର। ଆରେ ଫୋକସ୍ ନଉନି ଭାଇଙ୍କ ମୁହଁ ଦେଖାଯାଉନି। ସେ 3ଟା ହେଇସାରିଲାଣି। ତାଙ୍କର ରିଙ୍ଗ ସେରେମନି ଏଯାଏଁ ଷ୍ଟାର୍ଟ ହେଇନି। ଆଉ ଖାଇବା ତ ଖାଇନୁ। ସକାଳୁ ଇଡଲି ଖାଇଥିଲୁ ଜଳଖିଆ। ଭୋକରେ ମୋର ଅବସ୍ଥା ଖରାପ ହେଇଗଲାଣି। ସମସ୍ତେ ଭୋକରେ ହିଁ ବସୁଛୁ। ଶୁଖିଗଲାଣି ମୁଁ ଶୁଖିଗଲିଣି ମୁଁ। ଆଉ କ'ଣ କରିବି ଯେ ମୋ ସହିତ କେହି ଗପୁନା। ଭୋକରେ ମୋ ମୁଣ୍ଡ କିଛି କାମ ଦଉନି। ମନ୍ଦିର ଟିକେ ଭିଡ଼ିଓ କରିବେ। ହୋଇ ମନ୍ଦିର ଟିକେ ଭିଡ଼ିଓ ଭିଡ଼ିଓଟା କଲୁ। ଦେଖୁନି କଣଟା ତୁ କ'ଣ ଦେଖି ଅରିଜିନାଲ ତ ଦେଖି ଆଉ ଦେଖି ବଢ଼ିଆ ଲାଗୁଛି। ଜିଜୁ ଠିଆ ହେଇଛନ୍ତି। ଭେଣୀ ଭାଇ ଠିଆ ହେଇଛନ୍ତି।
ଠେଲି ଦେଉଛନ୍ତି କିଏ କୁଆଡ଼େ। ତୁ କେତେ ଫଟୋ ଉଠେଇବୁ? बेबी ए बेबी ଧରି वीडियो कर କରିବି ଫଟୋ ଦେବି ଚାଲିଥିବ ଦେବି भाई अरे तू कौन करू ଏବେ ଡେଞ୍ଜର ଜୋନ୍ରେ ଅଛି से पूरा उठौली जे नॉन स्टॉप उठे चलती फोटो सुस्मिता गप्पू इड़ा ना तू मत देखा ना जमाई डेंजर जोन केक मर्डर हम टाणी देवी ये अठे किलो के 3 किलो उठे हाँ हाँ कौन करू रिसेप्शन को सॉरी एंगेजमेंट सरीगला खाଇବା भी सरीगला छुट्टीर अवस्था भी नहीं सबै लगे ଏବେ ଆମେ ଚାଲିଲୁ ଘରକୁ ତ ଆଜିର ଭିଡ଼ିଓ ଏଇଠି ଏତିକି ରହୁଛି।